ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା ସରକାର ଗୁହାରି ଶୁଣିବାକୁ ରାସ୍ତା ସାରା ସାଷ୍ଟାଙ୍ଗ ଦଣ୍ଡବତ କରୁଛନ୍ତି ଡ୍ରାଇଭର ସରକାରଙ୍କ ପାଇଁ ସତର୍କ ଘଣ୍ଟି ନଅ ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘର ଦଣ୍ଡବତ ଯାତ୍ରା ହକ୍ ପାଇଁ ରାଜରାସ୍ତାରେ ସରକାରଙ୍କୁ ମୁଣ୍ଡିଆ ମାରୁଛନ୍ତି ଡ୍ରାଇଭର ସମ୍ବଲପୁର ଆରମ୍ଭ ହୋଇଥିବା ଏହି ଅଭିନବ ପ୍ରତିବାଦ ନେଇ ନବୀନ ନିବାସ ଅଭିମୁଖେ ଡ୍ରାଇଭର ମହାସଂଘ ଏହା ଏବେ ସରକାର ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି ଦୀର୍ଘ ବାର ମାସ ହେବ ମହାସଂଘ ସରକାରଙ୍କୁ ନିଜର ଦାବି ଜଣାଇଥିଲେ ସୁଦ୍ଧା କିଛି ବି ଦାବି ଶୁଣିଲେନି ସରକାର କରୋନା ଭଳି ମହାମାରୀ ହେଉ କିମ୍ବା ପ୍ରାକୃତିକ ଦୁର୍ବିପାକ ସବୁ ସମୟରେ ନିଜ ଜୀବନକୁ ପଛ କରି ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇ ଆସୁଥିବା ଡ୍ରାଇଭରକୁ ସରକାର ସାବତ ପୁଅ ଭଳି ବ୍ୟବହାର କରୁଥିବା ଅଭିଯୋଗ କରିଛି ସଂଘ ଏତେ ବଡ଼ କୁଣ୍ଡଳ ତୁମ କାନରୁ ସରକାର ଖୋଲି ଦିଅ ସେ କୁଣ୍ଡଳେ ବା ଯିଏ ଡ୍ରାଇଭର ଡାକ ଫେରି ଆସ ତୁମେ ଜାଣିନାହୁଁ ତୁମେ ନମ୍ବର ୱାନ୍ ହେଇପାର ଆମେ ତୁମକୁ ସମ୍ମାନ ଦେଉଛ ନବୀନ ପଟ୍ଟନାୟକ କିନ୍ତୁ ତୁମ ପାଖରେ ଯେଉଁ ଚେଲା ଚାମୁଡ଼ା ରହିଲେ ଆମର କଥାଟା ବୋଧେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ ତେଣୁ ଏ ଅର୍ଗସ୍ ନ୍ୟୁଜ୍ ପାଖରେ ମୁଁ ଗୁହାରି କରୁଛି ହେ ନବୀନ ସରକାର ତୁମେ ସେଇ ଯୋଦ୍ଧା ବିଜୁ ପଟ୍ଟନାୟକର ଉତ୍ତରଦାୟ ତୁମେ ସୁବିଚାର କର ତୁମେ ସୁନ୍ୟାୟ ମଧ୍ୟ ଦିଅ ଆଜି ଡ୍ରାଇଭର ମହାସଂଘ କାନ୍ଦୁଛି ଆଜି ତାତି ଯାଇଛି ଜାଗ୍ରତ ହେଇଯାଇଛି ତାକୁ ଅଟକେଇବାର କାହା ବାବାର ବେସାଦ ନାହିଁ ଆଜ୍ଞା ବର୍ଷେ ନୁହଁ ଆଜ୍ଞା ତିନି ମାସରେ ପୂରଣ ହେବ କହିଥିଲେ ତିନି ମାସ ପରେ ପୁଣି ଗଲୁ ପୁଣି କହିଲେ ତିନି ମାସ ପରେ ପୂରଣ ହେବ ପୁଣି ତିନି ମାସ ପୁରା ହେଲା ପୁଣି ଗଲୁ ପୁଣି ତିନି ମାସ ପରେ ମାନେ ତିନି ତିନି କରିକି ଚାରିଥର କରିଦେଲେ ଆଜ୍ଞା ବାର ମାସ ଡ୍ରାଇଭର ସମାଜ ଯେଉଁଟାକି ଆଶା ଭରସା ସରକାର ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି ଆଉ ସେଥିପାଇଁ ଡ୍ରାଇଭର ସମାଜ ବର୍ତ୍ତମାନ ପୁରା ମାନେ ଆଉ ରାସ୍ତା ନ ପାଇ ବର୍ତ୍ତମାନ ଗଢ଼ୁଛନ୍ତି ରାସ୍ତାରେ ଯିଏକି କାହାକୁ କାହାକୁ ସମ୍ମାନ କରେ ନିଜ ବାପାକୁ ବି ଏତିକି ମୁଣ୍ଡିଆ ମାରିନଥିବେ ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମୁଣ୍ଡିଆ ମାରୁଛି ଡ୍ରାଇଭର ସମାଜ ଯଦି ଏଥର ସରକାର ଶୁଣିବେନି ତାହେଲେ ଡ୍ରାଇଭର ସମାଜ କ'ଣ କରିବେ ଜାଣିବେ ନିଶ୍ଚୟ ରାଜରାସ୍ତାରେ ମୁଣ୍ଡିଆ ମାରି ମାରି ନିଜର ହକ୍ କଥା କହୁଛନ୍ତି ଡ୍ରାଇଭର ନଅ ଦଫା ଦାବି ମଧ୍ୟରେ ରହିଛି 55 ବର୍ଷ ପରେ ପେନ୍ସନ୍ ଡ୍ରାଇଭରକୁ ସୁରକ୍ଷା ଡ୍ରାଇଭରକୁ ଆବାସ ଯୋଜନାରେ 5 ଲକ୍ଷ ଦେବାକୁ ଦାବି ଡ୍ରାଇଭରଙ୍କ ପୁଅ ଝିଅଙ୍କ ପାଇଁ ଶିକ୍ଷାରେ ରିହାତି ବ୍ୟବସ୍ଥା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରକୁ 20 ଲକ୍ଷ ଭିନ୍ନକ୍ଷମ ହେଲେ 10 ଲକ୍ଷ ଓ ହାତଙ୍କୁ 5 ଲକ୍ଷ ଟଙ୍କାର ବୀମା ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ ଲାଇସେନ୍ସ ପାଇଁ ରଖିଥିବା 15,000 ଟଙ୍କା ଫେରସ୍ତ ସହ ଦ୍ୱିତୀୟ ସୈନିକ ମାନ୍ୟତା ଦେବାକୁ ଦାବି କରିଛି ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଆଜ୍ଞା ବର୍ଦ୍ଧିଟି ପିନ୍ଧି ଡ୍ରାଇଭରମାନେ ସୁସଜ୍ଜିତ ଅବସ୍ଥାରେ ରାଜରାସ୍ତାକୁ ବାହାରି ସାରିଲେଣି ଜଗନ୍ନାଥଙ୍କ ପାଖରେ ମହାବାହୁଙ୍କ ପାଖରେ ଦଣ୍ଡ ପ୍ରଣାମ କରି କିଛି ମାନସିକ କରାଯାଏ ଆଜି ରାଜ୍ୟ ସରକାରଙ୍କୁ ନିଜର ଭଗବାନ ବୋଲି ଭାବି ନେଇଛନ୍ତି ଡ୍ରାଇଭର ସମାଜ କାଳେ ଆମ ସରକାର କିଛି ବୁଝିବେ ଆମ ସରକାର ନମ୍ବର ୱାନ୍ ସରକାର କାଳେ ବୁଝିଯିବେ ଦଣ୍ଡ ପ୍ରଣାମରେ ସମ୍ବଲପୁରରୁ ରାଜଧାନୀ ପାଇଁ ଡ୍ରାଇଭର ସମାଜ ବାହାରିଛନ୍ତି ନିଶ୍ଚିତ ସଦୟ ହେବେ କିଛି ନା କିଛି ବିଚାରକୁ ନେବେ କୁଟ ଚକ୍ରାନ୍ତ ଠାରୁ ଦୂରରେ ରହିବେ ବୋଲି ଆଶା କରିଛୁ ଯଦି ସେଇଟା ନ ହୁଏ ତାହେଲେ ଡ୍ରାଇଭର ମହାସଂଘରେ ମିଶି ସାରିଥିବା ଲକ୍ଷାଧିକ ଡ୍ରାଇଭର ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବେ ନିଜର ବିକଳ୍ପ ବାଛିବେ ନିଜ ପେସାରୁ ଏବଂ ନିଶାରୁ ନିବୃତ ରହିବେ ସରକାରଙ୍କୁ ପ୍ରଥମରୁ କମେଣ୍ଟ କରିଥିଲୁ ଅନୁରୋଧ ବି କରିଥିଲୁ ସବୁକିଛି ଏବେ ବି ମୁଣ୍ଡିଆ ମାରିକି ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଏଇ ତ ଭାଇମାନେ କହିଲେ ଜାଣିଥିବେ କେଉଁ ଭଳିଆ କେଉଁ ରେଟ୍ରେ ତାତି କରିଛନ୍ତି ଆଉ ଥରେ ମୁଁ ବି ଅନୁରୋଧ କରିବି ସରକାରଙ୍କୁ ଯେ ସରକାର ଆମ କଥା ଜଲ୍ଦି ବୁଝନ୍ତୁ ନହେଲେ ଡ୍ରାଇଭର ସମାଜ ଯେଉଁପରିକା ଆଜି ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ଶିକାର ହେଇ ହେଇ ସହି ସହି ବର୍ତ୍ତମାନ ଶେଷ ସୀମାରେ ପହଞ୍ଚି ସାରିଛନ୍ତି ଆଉ ଡ୍ରାଇଭର ସମାଜ ସହିବେନି ଏଣିକି ଯାହା ହେବ ଆପଣମାନେ ହିଁ ବୁଝିବେ ତେଣୁକରି କିଛି ଡ୍ରାଇଭର ସମାଜ କିଛି କରିବା ପୂର୍ବରୁ ଆପଣ କିଛି କରନ୍ତୁ ନହେଲେ ଆମେ ଦାୟୀ ରହିବୁନି ଭାଇ ସରକାର ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଡ୍ରାଇଭର ସଂଘର ଧାରଣା ଦାବି ପୂରଣ ନେଇ ରାସ୍ତା ଉପରେ ଶୋଇଲେ ଶହ ଶହ ଡ୍ରାଇଭର ସେହିପରି ବୌଦ୍ଧରେ ଦେଖିବାକୁ ମିଳିଛି ପ୍ରତିବାଦ ମହାସଂଘର ଅଭିଯୋଗ ସରକାର ନା ସୁରକ୍ଷା କଥା ଚିନ୍ତା କରୁଛନ୍ତି ନା ଡ୍ରାଇଭରଙ୍କ ପରିବାର କଥା ଗୁରୁଦାୟିତ୍ୱ ସମ୍ଭାଳୁଥିବା ଡ୍ରାଇଭରକୁ ତିନି ମାସ କହି ରାଜ୍ୟ ସରକାର ଭଣ୍ଡାଇ ଚାଲିଥିବା ଅଭିଯୋଗ ହୋଇଛି କଟକ 14 ଅଜିତ ସ୍ୱାଇଁ ବଲାଙ୍ଗୀରରୁ ତରୁଣ ସାହୁ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍